नमस्कार दर्शक बंधु, शुभ सकाल, गुड मॉर्निंग ओडिशा। मु शक्ति आउ आपनकु स्वागत करुछि आमर ए चैनल आजिरो ताजा खबर को। तो चलंतु नजर पकेबा आजिरो बछा बछा खबर उपरे। तो ता पूर्वरु जदि आपन माने आमर ए चैनल ले नुवाई वीडियो देखचोती पूर्वरु सब्सक्राइब करनाती तबे निहाती चैनल को सब्सक्राइब करे सहित पाखरा सुवा बेल आइकन को बजे रखथांतु जातर की प्रतिदिन खबर आपन माने सर्वप्रथमे जानि परिबे। तो फ्रेंड्स नंबर 1 रहिछि बाचस्पति दुई राष्ट्रपति इस्तफा। बाचस्पति इस्तफा दे शिक्षामंत्री समीर दास, श्रीमंत्री भी छाड़िले पद। तेज अचानक बाचस्पति पद रु इस्तफा देते विक्रम केशरी आरुख मंत्रिमंडल आउ दुईज मंत्री निज निज पदर इस्तफा देते। राज्यर गणशिक्षा मंत्री समीर दास और श्रीमंत्री श्रीकांत साहू पद छाड़ापी निष्पत्ति। बाचस्पति इस्तफा पर आउ दुई राष्ट्रमंत्री मंत्रिमंडल इस्तफा देते। तबे तीन जन प्रमुख मंत्री को अचानक इस्तफा को नहीं बर्तमान चर्चा जोर धरी। देखा परवर्ती खबर, फिल्म सुटिंग परे हीरो हीरोइन पिंधिता दामी पोशाक जाए कुआडे। तबे आजिकल फिल्म गुड़िक निर्माण पर शह शह कोटी टंका खर्च होई। खर्चर एक बड़ भाग तारका और अन्य चरित्र मान पोशाक कस्ट्यूम्रे व्यय होता है। तबे फिल्मर स्टार मैंने कोटि कोटी टंका मूल्यर दामी पोशाक पिंधती। तबे आपण केबे भाविछंती कि फिल्मर सुटिंग परे एही दामी पोशाक गुड़िकर कौन कर जाए। तबे किसी सिनेमा स्मरणीय और ऐतिहासिक होता बेले फिल्मर चरित्र सहित सेमानक पोशाक प्रसिद्ध होता है। एभली परिस्थित पोशाक गुड़िक को निलाम कर शौकिन लोक मैंने लक्ष लक्ष एपरी कोटि कोटि टंका खर्च कर सेगुड़ को किनी। फिल्म देवदास माधुरी दीक्षित पिंधि सबुज लेहंगा कथा मन थी तीन कोटी टंकर निलाम कर फिल्म मुझसे शादी करोगे सलमान खान पिंधा टावल को 1,45,000 बिक्री कर। तेज गोटे फिल्मर पोशाक को अन्य फिल्म रे पुणी थे व्यवहार कर जाए जदिव यह मुख्य कलाकार को दि जाए ना कि छोट चरित्र कि पृष्ठभूमि नृत्यशिल्पी मैंने पिंधि था। तेज कहुचे फिल्म बंटी और बबली गीत गजरा ऐश्वर्या राय पिंधा लेहंगा फिल्म बैंड बाजा बारातर एक गीत बैकग्राउंड डांसर को दि जाइला। किसी प्रोडक्शन हाउस पोशाक को अर्डर नहीं था सुटिंग कार्यसूची शेष होगा फेर था। तबे टीवी धारावाहिक गुड़िक प्रचलित आउ कि अभिनेता माने निज केतेक प्रसिद्ध चरित्र पोशाक निज पाखे रखी था। देखा परवर्ती खबर, अशांत पंजाब थमुनी आतंक, पंजाब में शांति फेरार। तबे स्वर्ण मंदिर निकट में साप्ताहिक मध्य तीन तीन टी विस्फोरण। तबे पुणी अशांत पंजाब थमुनी आतंक साप्ताहिक मध्य तीन तीन टी विस्फोरण। तबे प्रथमे शनिवार परे सोमवार आउ गत राति रे भी होउची अचानक विस्फोरण। तबे स्वर्ण मंदिर रु 2 किलोमीटर दूर हेरिटेज स्ट्रीट बा ऐतिहा पथरे लगातार विस्फोरण होउची। तबे दुई दिन पूर्वरु विलंबित राति रे गुरु रामदास निवास बिल्डिंग रा पछपटे बम ब्लास्ट होइथवा बेले नेशनल इन्वेस्टिगेशन एजेंसी बा NIA एवं पंजाब पुलिस मिलित भावे यार तदंत आरंभ करिछंती। तबे विस्फोरण स्थलरु फोरेंसिक टीम सहायतारे नमूना संग्रह कर अनुसंधान पर स्पेशल इन्वेस्टिगेशन टीम बा SIT गठन कर पंजाब पुलिस। यह विस्फोरण पछरे कहार हाथ रही उद्देश्य कौन थिला एने तदंत कर टीम। तबे प्राथमिक तदंतरु जनापड़े विस्फोरण रिमोट चालित नुहे, दुईट हेल्थ ड्रिंक क्यान भितर विस्फोरण रखाई जहाँकि छोट विस्फोरण कर सहित CCTV रु दुईज संदिग्ध को ठाप कर पुलिस। देखा परवर्ती खबर, 18 पुरी गड़ब वंदे भारत एक्सप्रेस, जानतु यार भड़ा और रहणी स्थल। पुरी हावड़ा वंदे भारत एक्सप्रेस शुभारंभ तारीख में परिवर्तन हो। तेज आसंता मे 18 पुरी रु हावड़ा अभिमुखे वंदे भारत एक्सप्रेस शुभारंभ हो। पूर्व यह मे 15 कहुला। तेज पूर्वतन रेलवे पक्षर जारी होता सूचन यह मे 18 मध्यान 12 शुभारंभ हो। तेज प्रधानमंत्री नरेन्द्र मोदी ओडिशा रे वंदे भारत एक्सप्रेस शुभारंभ करिवार सूचना थिला। तबे प्रधानमंत्री VC जरिया रे उद्घाटन करिवे ना पुरी आसिबे ताहा एजाय स्पष्ट होई नाही। तबे आ पूर्व अप्रैल 28 रे वंदे भारत ट्रायल रन करथिला। सूचना अनुसार वंदे भारत एक्सप्रेस हावड़ू सकाल 5:50 छाड़ी पुरी दिन 11:50 पहुंचिबो। तबे सेही भली पुरी रु दिन 2:00 वंदे भारत एक्सप्रेस छाड़ी हावड़े संध्या 7:30 पहुंचिबो। हावड़ा पुरी वंदे भारत एक्सप्रेस खोर्धा रोड, भुवनेश्वर, कटक, जाजपुर, केन्दुझर, केन्दुझर रोड, भद्रक, बालेश्वर और हलदिया स्टेशन रे रहणी करि पारे। सेही भली हावड़ू पुरी पई भड़ा 1590 टंका, चेयर कार 2815 टंका, एग्जीक्यूटिव क्लास रे कैटरिंग सेवा सह रहिबा आशा कर जाउछे। देखा परवर्ती खबर, झारसुगुड़ा बैटल रे किए हेबो विनर,
ସମବେଦନା ବନାମ ଜନ ଆକ୍ରୋଶ ମଧ୍ୟରେ କାହାର ବି ବିଜୟ। ସେପଟେ କର୍ଣ୍ଣାଟକରେ ଝୁଲା ବିଧାନସଭା ନେଇ ଏକ୍ଜିଟ୍ ପୋଲ୍ ଆକଳନ ପରେ ସରକାର ଗଢ଼ା ହେବା ସସ୍ପେନ୍ସ। ଟ୍ରେଣ୍ଡ ଭାଙ୍ଗି ବିଜେପି ଆଉ ଥରେ ଗଢ଼ିବ କି ସରକାର, ସାରା ଦେଶର ନଜର। ରାତି ପାଇଲେ ଝାରସୁଗୁଡ଼ା ରେଜଲ୍ଟ। ତେବେ ଝାରସୁଗୁଡ଼ା ନିର୍ବାଚନ ପୂର୍ବରୁ ବିଜେଡି ନେତା 50,000ରୁ ଅଧିକ ଭୋଟ୍ ବ୍ୟବଧାନରେ ଜିତିବେ କହି ଛାତି ପିଟୁଥିଲେ, କିନ୍ତୁ ନିର୍ବାଚନ ସରୁ ସରୁ ଏବେ ଖେଳ ସେମିତି ବଦଳି ଯାଇଛି। ଓଭର କନ୍ଫିଡେନ୍ସରେ ଓଭରଟୁ ହେଉଥିବା ବିଜେଡି ନେତା ଏବେ ବିଜୟ ବ୍ୟବଧାନ କମିଯିବ ବୋଲି କହିଲେଣି। ତେବେ ଝାରସୁଗୁଡ଼ା ନିର୍ବାଚନ ପାଇଁ ବିଜେଡି ଅସ୍ତ୍ର କରିଥିବା ନବ ଦାସଙ୍କ ମୃତ୍ୟୁ ପରର ସମବେଦନାକୁ ସମବେଦନା ବଳରେ ନିର୍ବାଚନ ଜିତିବାର ଲକ୍ଷ୍ୟ ରଖିଥିଲେ। ତେବେ ହଠାତ୍ କନ୍ଫିଡେନ୍ସ ଡାଉନ୍ ହେଲା କାହିଁକି? ପଶ୍ଚିମ ଓଡ଼ିଶା ଦଖଲ ପାଇଁ ସ୍ୱର୍ଗତ ନବ ଦାସଙ୍କ ସହ ସୁଶାନ୍ତ ସିଂହଙ୍କର ଟସଲ ଚାଲିଥିବା କଥା ସମସ୍ତେ ଜାଣିଥିଲେ। ଦେଖା ପ୍ରବୃତ୍ତି ଖବର। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର ରହିଛି 87.33%। results.cbse.nic.in ଓ www.cbseresults.nic.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ତେବେ ପରୀକ୍ଷା ଦେଇଥିଲେ ପ୍ରାୟ 17,00,000 ଛାତ୍ରଛାତ୍ରୀ। ଆଉ କିଛି ସମୟ ପରେ ବାହାରିବ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଗତ ଫେବୃଆରୀ 14 ତାରିଖରୁ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ସିବିଏସ୍ଇ ଦଶମ ଏବଂ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଦ୍ୱାଦଶ ପରୀକ୍ଷା ହୋଇଥିଲା। ତେବେ ଚଳିତ ବର୍ଷ 7,250 କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ଦଶମ ପରୀକ୍ଷା ଦେଇଥିଲେ 21,86,940 ଛାତ୍ରଛାତ୍ରୀ। ଦେଖିବା ପ୍ରବୃତ୍ତି ଖବର। ବାପା ହେବାକୁ ଦୂତୀଙ୍କ ଇଚ୍ଛା। ତେବେ ଇଣ୍ଡିଆ ଟୁଡେ ମାଗାଜିନ୍ରେ ଦୂତି ଏବଂ ମୋନାଲିସା ବ୍ୟକ୍ତିଗତ ସମ୍ପର୍କକୁ ନେଇ ପୁଣି ଚର୍ଚ୍ଚାରେ ଦୂତି ଚାନ୍ଦ। ଇଣ୍ଡିଆ ଟୁଡେ ମାଗାଜିନ୍ର କଭର ଷ୍ଟୋରିରେ ଦୂତି ଓ ତାଙ୍କର ପ୍ରେମିକାକୁ ସ୍ଥାନ ମିଳିଛି। ଏଥିରେ ଦୂତି ତାଙ୍କର ପ୍ରେମିକା ମୋନାଲିସାକୁ ସିନ୍ଦୁର ପିନ୍ଧାଉଥିବା ଦେଖିବାକୁ ମିଳିଛି। ମାଗାଜିନ୍ର ଏହି ସଂସ୍କରଣ ମେ 22 ତାରିଖରେ ପ୍ରକାଶ ପାଇବ। ତେବେ ଏହାର କଭର ଷ୍ଟୋରିରେ ରହିଛି ଦୂତିଙ୍କ ଫଟୋ। ଫଟୋ ଭିତରେ ମଧ୍ୟ ଦୂତିଙ୍କ ଫଟୋ ସହ ସମଲିଙ୍ଗୀ ବିବାହ ସମ୍ପର୍କରେ ତାଙ୍କର ମତାମତ ରହିଛି। ଏହାର ଫଟୋ ଦୂତି ଚାନ୍ଦ ନିଜେ ତାଙ୍କର ଫେସବୁକ୍ରେ ସେୟାର କରିଛନ୍ତି। ଇଣ୍ଡିଆ ଟୁଡେ ଏଥର ତାର କଭର ଷ୍ଟୋରି ସମଲିଙ୍ଗୀ ବିବାହ ଉପରେ ଷ୍ଟୋରି କରିଛି। ଏଥିରେ ସ୍ଥାନ ପାଇଛନ୍ତି ଓଡ଼ିଶାର ଧାବିକା ଦୂତି ଚାନ୍ଦ ଓ ତାଙ୍କର ପ୍ରେମିକା ମୋନାଲିସା। ଏହି ଫଟୋକୁ ଦୂତି ନିଜର ଫେସବୁକ୍ରେ ସେୟାର କରି ଲେଖିଛନ୍ତି, ଇଣ୍ଡିଆ ଟୁଡେ ମାଗାଜିନ୍ର ଏହି ମାସ କଭର ପେଜ୍ରେ ମୁଁ ଓ ମୋର ପାର୍ଟନର ମୋନାଲିସା ଦାସ। ପୁଣି ସେ କହିଛନ୍ତି ସେ ବାପା ହେବାକୁ ଇଚ୍ଛା ରଖିଛନ୍ତି। ତେବେ ଦରକାର ପଡ଼ିଲେ IVF ପଦ୍ଧତିରେ ବାପା ହେବେ କିମ୍ବା ପୋଷ୍ୟ ସନ୍ତାନ ଗ୍ରହଣ କରିବେ। ଦେଖିବା ପରେ ଉତ୍ତି ଖବର। ମିଳିବନି ଚାଉଳ ଗହମ, ମାଗଣା ରାସନରେ ମିଳିବନି ଚାଉଳ ଗହମ। ଏହି ଭୁଲ କଲେ 1 ତାରିଖରୁ ପଡ଼ିବ ମହଙ୍ଗା। ତେବେ ରାସନ କାର୍ଡ଼ରେ ମାଗଣା ରାସନ ଯୋଜନାର ଫାଇଦା ଉଠାଉଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ଖବର। ଏବେ ଜାଣିବାକୁ ମିଳିଛି ଯେ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଆସନ୍ତା 1 ତାରିଖରୁ ଆପଣ ମଧ୍ୟ ଏହି ଯୋଜନାରୁ ବାଦ ହୋଇପାରନ୍ତି। ଅର୍ଥାତ୍ ଜୁଲାଇ 1ରୁ ଆପଣଙ୍କୁ ମାଗଣା ରାସନ ମିଳିପାରିନପାରେ। ତେବେ ଗୋଟିଏ ଛୋଟ ଭୁଲ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ପୂର୍ବରୁ ଏହି ତାରିଖ ମାର୍ଚ୍ଚ 31 ରହିଥିବା ବେଳେ ବର୍ତ୍ତମାନ ଏହା ଜୁନ୍ 30 ତାରିଖକୁ ପରିବର୍ତ୍ତନ କରାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର ରାସନ କାର୍ଡ଼ଧାରୀମାନଙ୍କୁ ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ କୁହାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଏହି କାମ ଶେଷ କରିନାହାନ୍ତି, ତେବେ ଆପଣ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିପାରନ୍ତି। ଏହି ଭୁଲ ପାଇଁ ସରକାରଙ୍କ ତରଫରୁ ଆପଣଙ୍କ ରାସନ କାର୍ଡ଼ ରଦ୍ଦ କରିଦିଆଯାଇପାରେ। ଫଳରେ ଜୁଲାଇ 1 ତାରିଖରୁ ଆପଣ ଏହି ଯୋଜନାରେ ମିଳୁଥିବା ମାଗଣା ରାସନରୁ ବଞ୍ଚିତ ହୋଇପାରନ୍ତି। ଏହା ବ୍ୟତୀତ ଅନ୍ୟ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି ଆପଣ, କାରଣ ଆଗକୁ ରାସନ କାର୍ଡ଼ ମଧ୍ୟ ଏକ ପରିଚୟ ପତ୍ର ଭାବରେ ବ୍ୟବହାର କରାଯିବା ନେଇ ଯୋଜନା ମଧ୍ୟ ରହିଛି। ତେବେ ପ୍ରକୃତ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବା ସହ ଅଯୋଗ୍ୟ ଆବେଦନକାରୀଙ୍କୁ ହଜାଇବା ପାଇଁ ଆଧାର କାର୍ଡ଼ ସହ ରାସନ କାର୍ଡ଼ ଲିଙ୍କ କରିବା ପାଇଁ କୁହାଯାଇଛି। ଉଭୟ ଡକ୍ୟୁମେଣ୍ଟ ଲିଙ୍କ ହେବା ଫଳରେ ଡୁପ୍ଲିକେଟ୍ ରାସନ କାର୍ଡ଼ ମଧ୍ୟସ୍ଥିଙ୍କ ମନମାନି ଉପରେ ରୋକ ଲଗାଯାଇପାରିବ। ତେବେ ଆପଣ ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତେବେ ଆସନ୍ତା ଜୁନ୍ 30 ତାରିଖ ଭିତରେ ଏହା କରାଇ ନିଅନ୍ତୁ। ଅନଲାଇନ୍ ଏବଂ ଅଫ୍ଲାଇନ୍ ଉଭୟ ଉପାୟରେ ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ଲିଙ୍କ କରାଯାଇପାରିବ। ଦେଖା ପ୍ରବୃତ୍ତି ଖବର। 13ରୁ ଅସମ୍ଭାଳ ତାତି, ପାଣିପାଗ ବିଭାଗର ସୂଚନା। 13ରୁ ଅସମ୍ଭାଳ ତାତି, 18 ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ଲହରୀ। ସାରା ରାଜ୍ୟକୁ କଲବଲ କରୁଛି ତାତି। ଅସହ୍ୟ ଗୁଳିଗୁଳିର ପ୍ରକୋପରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାତିର ପ୍ରଭାବ ବେଶ ଅନୁଭୂତ ହେଉଛି। ତାତିର ଏଭଳି ପ୍ରକୋପ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ପୁନର୍ବାର 13ରୁ ପୁଣି ଅସମ୍ଭାଳ ତାତି ଅନୁଭୂତ ହେବ। ଏପରିକି ତାପମାତ୍ରା ବହୁ ସହରରେ 40 ଡିଗ୍ରୀ ଉପରେ ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ କରିଛି। ତେବେ ସକାଳ ଆରମ୍ଭ ହେବା ମାତ୍ରେ ସୂର୍ଯ୍ୟଙ୍କ ପ୍ରକୋପ ଦେଖିବାକୁ ମିଳିଛି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଦେହରୁ ଝାଳ ବୋହିଯାଉଛି। ଘରେ ବାହାରେ ସବୁଠି ତାତିର ପ୍ରକୋପ ଦେଖିବାକୁ ମିଳୁଛି। ଓଡ଼ିଶାପୁର ବାତ୍ୟାର ଭୟ ଟଳିଛି ସିନା, ହେଲେ ତାତିର ପ୍ରକୋପ କମିବାର ନାଁ ନେଉନାହିଁ।
ପାଣିପାଗ ବିଶେଷଜ୍ଞ କହୁଛନ୍ତି ଯେ 14ରୁ ଅସହ୍ୟ ତାତି ଅନୁଭୂତି ହେବ, ଏହି 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏବଂ ଅନ୍ୟପକ୍ଷରେ ତାତିର ପ୍ରକୋପକୁ ଆଖିଆଗରେ ରଖି ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି। ଦିନ 11ଟାରୁ 3ଟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତେବେ ଅନ୍ୟପକ୍ଷରେ ରାଜ୍ୟର 8 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ବିଭାଗ ସୂଚନା ଦେଇଛି। ଏନେଇ ଗଞ୍ଜାମ, ଗଜପତି, କେନ୍ଦୁଝର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ ଯାଜପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ବି କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର, ଶିକ୍ଷକ ଯୋଗ୍ୟତା ଟେଷ୍ଟ ନିୟମ ବଦଳିଲା, OTET ବୈଧତା ବୃଦ୍ଧି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ବଡ଼ ଘୋଷଣା। ରାଜ୍ୟର ସମସ୍ତ ଶିକ୍ଷକ ଓ ଶିକ୍ଷକତାକୁ ନେଇ କ୍ୟାରିୟର କରିବାକୁ ଇଚ୍ଛୁକ ଥିବା ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET ନିୟମରେ ରାଜ୍ୟ ସରକାର ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ଥରେ OTET ପାସ୍ କଲେ ତାହା 7 ବର୍ଷ ପର୍ଯ୍ୟନ୍ତ ବୈଧ ରହୁଥିଲା, ତେବେ ମାତ୍ର ଆଜି ରାଜ୍ୟ ସରକାରଙ୍କ ଏ ବାବଦରେ ଏନେଇ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନୂଆ ନିୟମ ଅନୁଯାୟୀ ଥରେ OTET ପାସ୍ କରିବା ପରେ ପ୍ରାର୍ଥୀଙ୍କୁ ଆଉ ପୁନର୍ବାର ଏହି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ରାଜ୍ୟର ସମସ୍ତ ଶିକ୍ଷକ ଓ ଶିକ୍ଷକ ଆଶାୟୀଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ଆଶ୍ୱସ୍ତିକର ଖବର। ପୂର୍ବରୁ ଯେଉଁ ପ୍ରାର୍ଥୀଙ୍କର 7 ବର୍ଷ ସମୟ ଅତିକ୍ରାନ୍ତ ହୋଇଯାଇଥିଲା, ସେମାନେ ପୁନର୍ବାର OTET ପାସ୍ କରିବା କ୍ଷେତ୍ରରେ ନାନା ସମସ୍ୟାର ସାମ୍ନା କରୁଥିଲେ। ମାତ୍ର ରାଜ୍ୟ ସରକାରଙ୍କ ଏହି ଘୋଷଣା ଫଳରେ ବହୁ ଚାକିରି ଆଶାୟୀ ବେଶ୍ ଉପକୃତ ହୋଇପାରିବେ। ସୂଚନାଯୋଗ୍ୟ ଯେ ଶିକ୍ଷକତା ପାଇଁ OTET ପାସ୍ କରିବା ବାଧ୍ୟତାମୂଳକ ବୋଲି ରାଜ୍ୟ ସରକାର ପୂର୍ବରୁ ନିୟମ ପ୍ରଣୟନ କରିଥିଲେ। ତେଣୁ ବିନା OTET ପାସ୍ କରି ଯେଉଁ ଶିକ୍ଷକମାନେ ଭିନ୍ନ ସରକାରୀ ସ୍କୁଲମାନଙ୍କରେ ନିଯୁକ୍ତି ପାଇଥିଲେ, ସେମାନେ ମଧ୍ୟ ଏହି ପରୀକ୍ଷାରେ ପାସ୍ କରିବା ଜରୁରୀ ବୋଲି କୁହାଯାଇଥିଲା। ଅନ୍ୟପକ୍ଷରେ ବିନା OTET ପାସ୍ କରି କିଛି ଘରୋଇ ସ୍କୁଲରେ BET CET ଯୋଗ୍ୟତା ନଥିବା ଶିକ୍ଷକଙ୍କୁ ପଢ଼ାଇବାକୁ ସୁଯୋଗ ଦିଆଯାଉଥିବାରୁ ରାଜ୍ୟରେ ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ପାଇଥିଲା। ତେଣୁ ଏଭଳି ସ୍କୁଲରେ ଶିକ୍ଷକ ନିଯୁକ୍ତି ସମୟରେ OTET ଗୁରୁତ୍ୱ ଦେବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, CBSE 10ମ ପରୀକ୍ଷା ଫଳାଫଳ ଘୋଷଣା। କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ CBSE ପକ୍ଷରୁ ଆଜି ପ୍ରଥମେ 12ମ ପରୀକ୍ଷା ଫଳ ପ୍ରକାଶିତ ହୋଇଥିଲା। ମୋଟ ପାସ୍ ହାର 87.33% ରହିଥିଲା। ପୁଅଙ୍କ ପାସ୍ ହାର 84.67% ହୋଇଥିବା ବେଳେ ଝିଅଙ୍କର ପାସ୍ ହାର 90.68% ରହିଥିଲା। ତେବେ ଏହା ମଧ୍ୟରେ CBSE ପକ୍ଷରୁ 10ମ ପରୀକ୍ଷା ଫଳାଫଳ ମଧ୍ୟ ପ୍ରକାଶ ପାଇଛି। ତେବେ ଏ ବାବଦରେ CBSE ଅଫିସିଆଲ ୱେବସାଇଟ୍ cbserezults.nic.in କିମ୍ବା www.cbse.gov.in ରେ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ CBSE 10ମ ପରୀକ୍ଷା ରେଜଲ୍ଟର ମୋଟ ପାସ୍ ହାର 93.12% ରହିଛି। ଗତ ବର୍ଷର ରେଜଲ୍ଟ ଠାରୁ ଚଳିତ ବର୍ଷ 1.28% କମ୍ ରହିଛି। 99.91% ପାସ୍ ହାର ସହ ତିବ୍ରେନ୍ଦ୍ରମ ରିଜିଅନ ଶୀର୍ଷ ସ୍ଥାନ ରହିଛି। ଆଜି CBSE ରେଜଲ୍ଟ ଘୋଷଣା ହେବା ନେଇ ଗତକାଲି ସୋସିଆଲ ମିଡ଼ିଆରେ ଏକ ଫେକ୍ ନୋଟିସ୍ ଘୁରି ବୁଲିଥିଲା। ତେବେ ଉକ୍ତ ନୋଟିସ୍କୁ CBSE ମୁଖପାତ୍ର ଫେକ୍ ବୋଲି କହିଥିଲେ। ଦେଖିବା ପରବର୍ତ୍ତୀ ଖବର, ଗୋଲ୍ଡ ରେଟ୍ ଟୁଡେ। ଆଜିଠୁ ପୁଣି ଶସ୍ତା ହୋଇଗଲା ସୁନାର ଦର। ଗହଣା କିଣିବା ପୂର୍ବରୁ ଜାଣିନିଅନ୍ତୁ ରେଟ୍। ତେବେ ବିବାହ ସିଜିନ୍ରେ ସୁନାର ମୂଲ୍ୟରେ ଲଗାତାର ହ୍ରାସ ଦେଖିବାକୁ ମିଳୁଛି। ଆଜି ପୁଣି ଥରେ ଶସ୍ତା ହେଉଛି ସୁନା ଏବଂ ରୂପା ଦର। ରୂପାର ମୂଲ୍ୟ 2600 ବି ଅଧିକ ଟଙ୍କା ଶସ୍ତା ହୋଇଥିବା ରେକର୍ଡ କରାଯାଇଛି। ସେପଟେ ସୁନାର ଦର ପରିବର୍ତ୍ତନ ପରେ 700ରୁ ଅଧିକ ଟଙ୍କା ଶସ୍ତାରେ ପାଇପାରିବେ ଗ୍ରାହକ। ତେବେ ଏନେଇ HDFC ସିକ୍ୟୁରିଟିଜ୍ ସୂଚନା ଦେଇଛନ୍ତି। ତେବେ ସୁନା ଗହଣା କିଣିବାକୁ ଚାହୁଁଥିବା ଲୋକମାନେ ଏହାର ଫାଇଦା ଉଠାଇ ପାରିବେ। ଦିଲ୍ଲୀ ସର୍ଫା ବଜାରରେ ସୁନା ମୂଲ୍ୟ 710 ଟଙ୍କାର ବି ଅଧିକ ହ୍ରାସ ରେକର୍ଡ କରାଯାଇଛି। ଏହି ମୂଲ୍ୟ ପରିବର୍ତ୍ତନ ପରେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 60,970 ଟଙ୍କାରେ ପହଞ୍ଚିଛି। ସେହିପରି ଗତ ବାଣିଜ୍ୟିକ ଅଧିବେଶନରେ ସୁନା 10 ଗ୍ରାମ ପ୍ରତି 61,680 ଟଙ୍କାରେ ବନ୍ଦ ହୋଇଥିଲା। ଏହା ବ୍ୟତୀତ ରୂପା ମୂଲ୍ୟ ମଧ୍ୟ କିଲୋ ପିଛା 2,690 ଟଙ୍କା କମ୍ ହୋଇ 63,445 ପହଞ୍ଚିଛି। ତେବେ କିପରି ଚେକ୍ କରିପାରିବେ ସୁନା ରୂପା ମୂଲ୍ୟ? ସୁନା ଗହଣା କିଣିବାକୁ ଯିବାବେଳେ ଏହାର ହଲମାର୍କ ଦେଖି ହିଁ ଜିନିଷ କିଣନ୍ତୁ। ତେବେ ଏ ସୁନାର ଶୁଦ୍ଧତା ଜାଣିବା ପାଇଁ ଆପଣ ସରକାରୀ ଆପ୍ର ମଧ୍ୟ ସାହାଯ୍ୟ ନେଇପାରିବେ। BIS KR ଆପ୍ ଜରିଆରେ ସୁନାର ଶୁଦ୍ଧତା ଏବଂ ଏହାର ଅସଲି କି ନକଲି ମଧ୍ୟ ଜାଣିପାରିବେ। ତେବେ କୌଣସି ସମସ୍ୟା ହେଲେ ଏହି ଆପ୍ ଜରିଆରେ ଅଭିଯୋଗ ମଧ୍ୟ ଆପଣ କରିପାରିବେ। ତେବେ ଆପଣଙ୍କ ନିଜର ସହରରେ ସୁନାର ମୂଲ୍ୟ ଚେକ୍ କରିବା ପାଇଁ ମଧ୍ୟ ଟୋଲ୍ ଫ୍ରି ନମ୍ବର ଡାଏଲ୍ କରିପାରିବେ। ଜାରି କରାଯାଇଥିବା ଟୋଲ୍ ଫ୍ରି ନମ୍ବରଟି ହେଉଛି 8955-66-44-33। ଏହି ନମ୍ବରରେ ମିସ୍ କଲ୍ ଦେଇ ଆପଣ ନିଜର ସହରର ସୁନା ମୂଲ୍ୟ ଜାଣିପାରିବେ। ଦେଖିବା ପରବର୍ତ୍ତୀ ଖବର, ଦୀଘାକୁ ଜଗି ରହିଛନ୍ତି NDRF ଟିମ୍। ବାତ୍ୟା ମୋର୍ଚ୍ଚା ପାଇଁ ପଶ୍ଚିମବଙ୍ଗ ପୁରା ପ୍ରସ୍ତୁତ। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟି ରଖି ପଶ୍ଚିମବଙ୍ଗ ସରକାର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବାତ୍ୟା ମୁକାବିଲା କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆଜି ଦୀଘା ସି ବିଚ୍ରେ NDRF ଟିମ୍ ମୁତୟନ କରାଯାଇଛି। ତେବେ ପଶ୍ଚିମବଙ୍ଗ ଦୀଘାରେ ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସର 8ଟି ଦଳ ମୁତୟନ କରାଯାଇଛି।
तेज 200 उद्धारकारी 100 जन जरूरकालीन परिस्थितर मुकाबला नियोजित कर सूचना योग्य दक्षिण पूर्व दिगक मुहाँ बात्या मोचा एक भयंकर घूर्णिवलय परिणत हो आईएमडी अनुजाई मोचा गत 24 घंटा मध्य 9 किलोमीटर गति कर घंटा बेगर उत्तर आड़ गति कर मे बारे बात्या पोर्ट ब्लेयर ठू प्राय 520 किलोमीटर दूर से तेज बांग्लादेश कक्स बजार ठू 1010 किलोमीटर दूर से बेले म्यांमार सिटुए ठू मात्र 930 किलोमीटर रही बात्या मोचा भारतीय पानीपाग विभाग आईएमडी एक बृत्ति में यह प्रकाश करे तबे पानीपाग विभाग कही उत्तर पूर्व आड़क गति कर तीव्र हो आसंता 14 तारीख अपराह में बांग्लादेश कक्स बजार और म्यांमार क्यूकुपियु उपकूल अतिक्रम कर संभावना रही है। यह समय पवन बेग 150-170 बेले बेले पवन झटका 185 किलोमीटर रहा सहित यह एक भयंकर घूर्णिवलय रूप ने तेरे के वर्षा पानीपाग विभाग उत्तर पूर्वर अनेक राज्य और आंडामान और निकोबर द्वीपपुंज वर्षा सतर्क सूचना जारी कर केन्द्र बंगोपसगर में घूर्णिवलय गति हेतु यह अंचल प्रबल वर्षा होवार संभावना रही है। तेज 12, 13 और 14 मे में आंडामान और निकोबर द्वीपपुंज में प्रबल अति प्रबल वर्षा होवार संभावना रही है। मे 13 और 14 तारीख में त्रिपुरा और मिजोराम अधिकांश स्थान में प्रबल वर्षा होवार संभावना बेले केतक स्थान में प्रबल अति प्रबल वर्षा हो पाए। मे 14 में नागालैंड मणिपुर और दक्षिण आसाम सॉफ्टवेयर ओडिया टाइपिंग आम लिपि उद्घाटन करेंगे मुख्यमंत्री तबे ओडिया भाषा एवं ओडिशावासी राज्य सरकार आणुंच एक गौरवर मुहूर्त एणिकी कंप्यूटर भी बुझिपार आमर ओडिया भाषा टाइपिंग शिखी नथिबा व्यक्ति मध्य अति सहजरे ओडिया रे टाइप करिपरिबे एथिमे ओडिशा सरकार एक नुआ सॉफ्टवेयर प्रस्तुत करथवा बळे खूब शीघ्र एहाको लॉन्च करे दिबो यात्रा विभिन्न क्षेत्र रे कार्य को सहज करिया पई सरकार यूनिकोड फोनेटिक सॉफ्टवेयर आम लिपि कार्यकारी करिबे राज्य सरकार भुवनेश्वर ओडिया अध्ययन एवं गवेषणा संस्था पक्ष सॉफ्टवेयर प्रस्तुत कर 2017 रु यार प्रस्तुति पई चेष्टा कर प्रस्तुति पर्व शेष हो कंप्यूटर में यह इंस्टॉल करने अति सहज एवं मात्र 10 सेकंड रे यह इंस्टॉल हो पार एथ आईटी मंजूरी दे सारी राज्य सरकार तेज वर्तमान यार परीक्षा चलता बेले आग को यह निर्भुल भाव ओडिया शब्द टाइपिंग कर टाइप करने सहज सॉफ्टवेयर हो आशा रही है। तेज अन्य ओडिया फोनेटिक रे ओडिया टाइपिंग रे विभिन्न समस्या देखा देखा तेणु यह समस्या समाधान रूप से आम लिपि को विकसित कर राज्य सरकार देखा परवर्त खबर आसीगला जियोर सबुठ शस्ता रिचार्ज प्लां जो थे प्रतिदिन मिल 1.5 GB डाटा सहित बहुत किसी जियोर रिचार्ज पोर्टफोलियो आपण को बहु प्रकार प्लांस एवं अप्सन मिलू जदि आपण एक एपरी प्लां चाहते जो थे डाटा कलिंग एवं अन्यान्य बेनिफिट्स मिलू तबे जियो एने बहु प्रकार अप्सन आनी तेज आसतु जाना से सब विषय जियो डेली 1.5 GB डाटार बहु प्रकार प्लांस अफर करुचे तबे ही लिस्ट 11 मास पर्यंत वैलिडिटी प्लांस सामिल अच्छे जो थे आम डेली 1.5 GB डाटार सबुठ शस्ता प्लां विषय कहवाक जाऊ आपण को केवल 119 टंका रिचार्ज करने को पड़ो यह कंपनी सबुठ शस्ता 1.5 GB डाटा प्लां अटे एथे यूजर्स को डेली डाटा सहित कलिंग और SMS बेनिफिट मिलू प्लां जियोर आप्स एडिशनाल सब्सक्रिप्शन सहित आसुचे तबे एही प्लान रे वैलिडिटी 14 दिन अटे एथे यूजर्स डेली 1.5 GB डाटा अर्थात 21 GB डाटा पाइबे यह व्यतीत व्यवहारकारी को अनलिमिटेड वॉइस कॉलिंग एवं 300 SMS एक्सेस मिलिबो या सहित जियो टीवी जियो सिनेमा और जियो सिक्यूरीटी एवं जियो क्लाउड रो कॉम्प्लीमेंट्री एक्सेस मिलिबो तबे एही प्लान से ही यूजर्स लाभदायक जो माने स्मार्ट टर्म पाई भलो डाटा कॉलिंग एवं अन्य बेनिफिट चाहते तेज यहाँ छाड़देले आपण 169 टंकर 23 दिन सामान सुविधा पाई पारे।